ବନ୍ଧୁଗଣ, ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଏନ୍ ପି ଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଗତକାଲିର ଯେଉଁ ସରକାରଙ୍କର ଦୁର୍ଗା ପ୍ରସାଦ ମହାପାତ୍ର, ଯେଉଁ ଆମର ସ୍ପେଶାଲ ସେକ୍ରେଟାରୀଙ୍କ ଦ୍ୱାରା ଛଡ଼ାଯାଇଥିବା ଏକ ଚିଠି, ଯାହା ମିଟିଂର ଏକ ପ୍ରୋସିଡ଼ିଂ, ତାକୁ ଦେଖି ଆପଣମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ବାସ୍ତବରେ ଆମ ସମସ୍ତଙ୍କର ଦାବି ଥିଲା ଯେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପଲିସି, ଯାହା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟକ ସମୟ ଆମେ ଅତିବାହିତ କରିଥିଲୁ, ପରବର୍ତ୍ତୀ ସମୟରେ ଯେଉଁ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇଲେ, ଏ 6 ବର୍ଷକୁ ମୂଳ ଚାକିରିରେ ଗଣନ କରିବା ପାଇଁ ଆମେ ସରକାରଙ୍କୁ ଦାବି କରି ଆସୁଥିଲୁ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ମଧ୍ୟ ଆମର ଡିମାଣ୍ଡ ଥିଲା। ପର ପୂର୍ବ ସରକାର 2023 ମସିହାରେ ଅକ୍ଟୋବର ମାସ 17 ତାରିଖ 47ଟା ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରିଥିଲେ, କିନ୍ତୁ କେବଳ ଏଲିମେଣ୍ଟାରୀ ବା ପ୍ରାଇମେରୀ ଶିକ୍ଷକମାନଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଥିଲା। ଯାଉ, ବର୍ତ୍ତମାନ ସରକାର ଯେଉଁ ମିଟିଂରେ ନିଷ୍ପତ୍ତିକରଣ କରିଛନ୍ତି, ଯାହା ପ୍ରସ୍ତାବ ଦେଇଛନ୍ତି, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ଆମର ଉଦ୍ଦେଶ୍ୟ ସେଇଟା ନଥିଲା ବା ସରକାର ଆମକୁ ଅନ୍ୟ ପକ୍ଷେ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ସରକାରଙ୍କର ଏକାନ୍ତ ଆବଶ୍ୟକ, କାରଣ ଶିକ୍ଷକମାନେ ତାଙ୍କର ମୂଲ୍ୟବାନ ସମୟ 6 ବର୍ଷ ଅତିବାହିତ ହୋଇଛି ଏବଂ 6 ବର୍ଷ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କଲେ ଗୋଟେ ଶିକ୍ଷକ ତା'ର ନ୍ୟାୟୋଚିତ ଅଧିକାର ପାଇପାରିବ। ଏବଂ ସରକାର ଯାହା ପ୍ରସ୍ତାବ ଲେଖିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ବିନା ଫାଇନାନ୍ସିଆଲ ବେନିଫିଟ୍ରେ ଆପଣ ସିନିୟରିଟି କାଉଣ୍ଟ କରାଯିବ ଏବଂ ଦ୍ୱିତୀୟ କଥା ଲେଖିଛନ୍ତି ଯେ ରିଟାୟାରମେଣ୍ଟ ବେନିଫିଟ୍ ମିଳିବ। ଆମେ ସିନିୟରିଟି କାଉଣ୍ଟର ଏହା ଅର୍ଥ ବୁଝୁ ଯେ ସିନିୟରିଟି ଅର୍ଥାତ୍ ତାର 6 ବର୍ଷ ଯେଉଁ ସିନିୟରିଟି, ତାକୁ ଯଦି ବି ସରକାର ଫାଇନାନ୍ସିଆଲ ବେନିଫିଟ୍ ଦେଉନାହାନ୍ତି, କିନ୍ତୁ ତା'ର ଆଜି ଯେଉଁ ନ୍ୟାୟୋଚିତ ଅଧିକାର, ସେ 6 ବର୍ଷ ଯୋଡ଼ିଲେ, 6ଟି ଇନକ୍ରିମେଣ୍ଟ ପାଇଲେ, ଯେତିକି ଯେଉଁ ଲେଭେଲରେ ପହଞ୍ଚିବା କଥା, ଓଡ଼ିଶା ସରକାର ସେ ଲେଭେଲ ତାଙ୍କୁ ପ୍ରଦାନ କରିବା ପାଇଁ ଆମର ଦାବି। ଦ୍ୱିତୀୟ କଥା, ତା'ର ମୂଳ ଉଦ୍ଦେଶ୍ୟ ଯେଉଁ 6 ବର୍ଷ ମୂଳ ଚାକିରି ଗଣନା କରି ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କଲେ, ସେକେଣ୍ଡାରୀରେ ଆମକୁ ମଧ୍ୟ ସମାନ ବେନିଫିଟ୍ ଦିଆଯାଉ। ଏବଂ ସରକାର, ଆପଣମାନଙ୍କୁ ଜାଣିବାର ଅଛି, ଆପଣମାନେ ଖୁସି ହୁଅନ୍ତୁ ନାହିଁ, ସରକାର ଆପଣମାନଙ୍କର ମୂଳ ଦାବି ଯେ ଗ୍ରେଡ୍ ପେ ଅର୍ଥାତ୍ ମ୍ୟାଟ୍ରିକ୍ ପୋଷ୍ଟ ଅପଗ୍ରେଡ୍ କରି ଆପଣଙ୍କୁ 42 ଗ୍ରେଡ୍ ପେ ସାରା ଭାରତବର୍ଷରେ ଯେଉଁ 22ଟି ରାଜ୍ୟକୁ ସରକାର ପ୍ରଦାନ କରୁଛନ୍ତି, ଓଡ଼ିଶା ସରକାର କଥା ଦେଇଥିଲେ ଆସିଲେ ଆମର ଏ ଦାବି ପୂରଣ କରିବେ। ତେଣୁ ଆମେ ସମସ୍ତଙ୍କର ଧ୍ୟାନ ହଟାଇବା ପାଇଁ ସରକାରଙ୍କର ଇଏ ପ୍ରସ୍ତାବ। ତେଣୁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ହୁଅନ୍ତୁ। ଆମ ସମସ୍ତଙ୍କର ଏକମାତ୍ର ଡିମାଣ୍ଡ ଯାହା ହେଉଛି 42 ଗ୍ରେଡ୍ ପେ ବା ଅବିକଳ କେନ୍ଦ୍ରୀୟ ହାରର ଦରମା। ଏଇ ଦାବି ନେଇ ଆମେ ଖୁବ୍ ଶୀଘ୍ର କେମିତି ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣ ଦେଇଥିବା କଥା ରକ୍ଷା କରନ୍ତୁ, କାରଣ ଆପଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେତେବେଳେ ସେ ପୂର୍ବତନ ବିରୋଧୀ ଦଳର ସଚେତକ ଥିଲେ ଏବଂ ଆଜିର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ସେତେବେଳେ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆଜି ସିଏ ଅଛନ୍ତି ଶିକ୍ଷା ବିଭାଗର ମନ୍ତ୍ରୀ। ସିଏ ମଧ୍ୟ ନିଯୁକ୍ତି ମେଳା ଯେତେବେଳେ ଜୁନିୟର ଟିଚର ସ୍କିମାଟିଙ୍କୁ ନିଯୁକ୍ତି ପ୍ରଦାନ କଲେ, ସେତେବେଳେ କଥା ଦେଇଥିଲେ ଯେ ପର୍ଯ୍ୟାପ୍ତ ପଇସା ଅଛି। ଯଦି ରାଜ୍ୟରେ ସରକାର ଅନ୍ୟ ସମସ୍ତ ବିଭାଗକୁ ପଇସା ଦେଇପାରୁଛନ୍ତି, ସୁଭଦ୍ରା ଟଙ୍କା ବଣ୍ଟନ କରୁଛନ୍ତି, ପ୍ରାଥମିକ ଶିକ୍ଷା ହେଉଛି ଏକ ମୂଳଦୁଆ, ଯାହାର ଭିତ୍ତିଭୂମିର ଦାୟିତ୍ୱ 55,000 ବିଦ୍ୟାଳୟରେ ଦାୟିତ୍ୱ ନେଇଥିବା ଯେଉଁ ଶିକ୍ଷକମାନଙ୍କର ସମସ୍ୟା, ମୂଳ ଗ୍ରେଡ୍ ପେ ପରିବର୍ତ୍ତନ, ଏଇ କଥାକୁ ଆମେ ଧ୍ୟାନ ଦେବା ପାଇଁ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ। ଏବଂ ଏ ଦାବି ପୂରଣ ନହେଲେ ଆମେ କିପରି ଭାବରେ ଆନ୍ଦୋଳନ କରିବୁ, ସେଥିପାଇଁ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଯେଉଁମାନେ ଏନ୍ ପି ଏସ୍ ବର୍ଗରେ ଚାକିରି କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆମର ଏକମାତ୍ର ଏବଂ ଅଦ୍ୱିତୀୟ ଲକ୍ଷ୍ୟ ଯେ ଆମର ଗ୍ରେଡ୍ ପେ ବଢ଼ୁ। ଏଇଟ୍ ପେ କମିଶନ 26 ମସିହା ଜାନୁଆରୀ ମାସଠୁ କେନ୍ଦ୍ର ସରକାର ଲାଗୁ କଲେ, ରାଜ୍ୟ ସରକାର ମଧ୍ୟ ଲାଗୁ କରିବେ। ଯଦି ଆମର ମୂଳ ଗ୍ରେଡ୍ ପେର ପରିବର୍ତ୍ତନ ହେବ ନାହିଁ, ତାହେଲେ ଆମେ କେଉଁ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ ଯେଉଁ ଦୁଃଖରେ ଥିଲୁ ସେଇ ଦୁଃଖରେ ଚିରଦିନ ରହିବାକୁ ପଡ଼ିବ। ତେଣୁ ବେଳ ଆସିଛି ଆମ ସମସ୍ତଙ୍କ ପାଇଁ, ଆମକୁ ସମସ୍ତଙ୍କୁ ଏକାଠି ହେବାର ଅଛି ଏବଂ ଲଢ଼େଇ କରିବାର ଅଛି ସରକାର ବିରୁଦ୍ଧରେ। ସଂଘ ସଂଘ ଭିତରେ ମତଭେଦ ଥାଇପାରେ, ନିଜ ଭିତରେ ନିଜର ଏକତାକୁ ବର୍ତ୍ତମାନ ନେବାର ଅଛି। କାରଣ ଆମେ ସରକାର ଆମର ନ୍ୟାୟୋଚିତ ଅଧିକାର ଦେବେ ବୋଲି କଥା ଦେଇଥିଲେ। ଯେଉଁ ସରକାର କଥା ଦେଇ ଆଜି ସରକାର 13 ମାସ 14 ମାସ ହେଲା କ୍ଷମତାରେ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ କେମିତି ତାଙ୍କ ପାଖରୁ ଆମର ଦାବି ହାସଲ କରିବା ପ୍ରୟାସ କରିବା। ତେଣୁ ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଆମର ସିନିୟରିଟି ଯେଉଁ କଥା ସେ ପ୍ରକାଶ କରିଛନ୍ତି ତା'ର ଗେଜେଟ୍ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହା ଭିତରେ ଯେଉଁ ମୌସୁମୀ ଅଧିବେଶନ ଆସୁଛି, ମୌସୁମୀ ଅଧିବେଶନରେ ଆମେ ସବୁ ଶିକ୍ଷକ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ମୂଳ ଗ୍ରେଡ୍ ପେ ପରିବର୍ତ୍ତନ ଦାବିରେ ଆମେ ରାଜରାସ୍ତାକୁ ଓହ୍ଲାଇବା। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ଯେ ଆଉ ଗୋଟିଏ ବୋଝ ଆମ ଉପରେ ଲଦି ଦିଆଯାଇଛି, ଯାହା ଶିଶୁ ବାଟିକା ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବାଲ ବାଟିକା। ଏଇ ବାଲ ବାଟିକା ବା ଶିଶୁ ବାଟିକା, ସେ କମଳମତୀ ଶିଶୁମାନେ 5ରୁ 6 ବର୍ଷ ବୟସରେ ଯେତେବେଳେ ସେମାନେ ଅଙ୍ଗନବାଡ଼ିରେ ଅଧ୍ୟୟନ କରୁଥିଲେ, ତାଙ୍କୁ ଆଣି ପ୍ରାଥମିକ ବିଦ୍ୟାଳୟରେ ଆମ ଉପରେ ଏକ ବୋଝ ଉପରେ ଲଳିତା ବିଡ଼ା ଭଳି ଲଦି ଦିଆଗଲା। ଏବଂ ଆମର ଶିକ୍ଷକ ନାହାନ୍ତି, 5 ଜଣ ଶିକ୍ଷକ 9ଟି କ୍ଲାସ୍, 3 ଜଣ ଶିକ୍ଷକ 2 ଜଣ ଶିକ୍ଷକ 5ଟି କ୍ଲାସ୍, ଏବେ ଆଉ ଗୋଟିଏ କ୍ଲାସ୍ ବଢ଼ିଲା ଯାହା ହେଉଛି ଶିଶୁ ବାଟିକା। ତେଣୁ ତା ପାଇଁ ରାଜ୍ୟ ସରକାରକୁ ଅନୁରୋଧ କରିବି, ଅବିଳମ୍ବେ ଶିଶୁ ବାଟିକା ନିଯୁକ୍ତି କରନ୍ତୁ। ଏବଂ ବଡ଼ ସମସ୍ୟା ସରକାର ତିଆରି କରିଛନ୍ତି ଯେ ୟୁନିଫାଏଡ଼ ଅଟୋ ସିଷ୍ଟମ୍ରେ ଯେଉଁ ଆଟେଣ୍ଡାନ୍ସ କଥା କହୁଛନ୍ତି, ବା ଆମ ନିଜ ମୋବାଇଲରୁ ଆମେ କାହିଁକି ସରକାରଙ୍କୁ ଆମ ଡାଟା ଆମେ 300 ଟଙ୍କା ଖର୍ଚ୍ଚ କରିବୁ ମାସକୁ। ତେଣୁ ଆମେ ଅନୁରୋଧ କରିବୁ ସେ ୟୁଏସ୍ ସିଷ୍ଟମ୍କୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, କାରଣ ସରକାରଙ୍କର ଏ ପ୍ରକାର ଅନ୍ୟାୟ ଚିନ୍ତାଧାରାକୁ ଆମେ ବିରୋଧ କରୁଛୁ। ଯେଉଁ ୟୁଏସ୍ଏ ପୋର୍ଟାଲ ସରକାର କଥା କହୁଛନ୍ତି, ଆଗେ ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ କରାଯାଉ, ବିଦ୍ୟାଳୟରେ ଇଣ୍ଟରନେଟ୍ କନେକ୍ସନ୍ କରାଯାଉ ଏବଂ ପ୍ରତ୍ୟେକ ଶିକ୍ଷକଙ୍କୁ ତାଙ୍କୁ ମୋବାଇଲ ଯୋଗାଇ ଦିଆଯାଉ ଏବଂ ଯେଉଁ ଡାଟା ଖର୍ଚ୍ଚ ତାକୁ ଯୋଗାଇ ଦେଲା ପରେ ଆମେ କରିବୁ। ତା ପୂର୍ବରୁ ପ୍ରାଥମିକ ଶିକ୍ଷକମାନେ ଏ କାର୍ଯ୍ୟ କେହି କରିବେ ନାହିଁ, ଏହା ମଧ୍ୟ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ। ପ୍ରତ୍ୟେକ ଶିକ୍ଷକ ଏହା ନିଜର ନୈତିକ ଦାୟିତ୍ୱ। କେଉଁ ସିଆର୍ସିସି କୁହନ୍ତୁ, କେଉଁ ବିଓ କୁହନ୍ତୁ, କେଉଁ ଡିଓ କୁହନ୍ତୁ, କେଉଁ ଡାଇରେକ୍ଟର କୁହନ୍ତୁ ବା ଅସେପା ଡାଇରେକ୍ଟର କୁହନ୍ତୁ, ଆମେ ତାଙ୍କର ନିର୍ଦ୍ଦେଶ ସେଇଦିନ ମାନିବୁ ଯେଦିନ ସେ ସରକାର ଆମର ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରିଥିବେ। ସେ ଅଧିକାରୀ ସେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଆମର ମୂଳ ଦାବି ପୂରଣ କରିନଥିବେ, ଆମେ ସେ ପର୍ଯ୍ୟନ୍ତ ଏ ସମସ୍ତ କଥାକୁ ପ୍ରତ୍ୟାହାର କରିବା, ଏହା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଏଇଥିରେ ଖୁସି ନ ହେଇ ଏକାଠି ହୁଅନ୍ତୁ। ଆମର ମୂଳ ଦାବି ଗ୍ରେଡ୍ ପେ, ମୂଳ ଗ୍ରେଡ୍ ପେ ପରିବର୍ତ୍ତନ କରିବା ବା ଅବିକଳ କେନ୍ଦ୍ରୀୟ ହାରରେ ଦରମା ନେବା ଏବଂ ୟୁଏସ୍କୁ ବିରୋଧ କରିବା। ବାଲ ବାଟିକାରେ ନିଯୁକ୍ତି ଆମର ପ୍ରାଥମିକତା ରହିବ, କାରଣ ବାଲ ବାଟିକାକୁ ପାଠ ପଢ଼ାଇବା ପାଇଁ ଆମର ଶିକ୍ଷକ ପାଖରେ ସମୟ ନାହିଁ, କାରଣ ତା ପାଖରେ ବୋଝ ଉପରେ ଲଳିତା ବିଡ଼ା ଲଦି ହେଲାଣି। ଏବଂ ଆପଣମାନଙ୍କୁ ଆଉ ଗୋଟିଏ ଦାୟିତ୍ୱ ନେବାକୁ ପଡ଼ିବ ଯେ ଆମେ ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆମକୁ ଆର୍ଥିକ ସହାୟତା, କାରଣ ଆମେ ଫାଇନାନ୍ସିଆଲ୍ ବେନିଫିଟ୍ ପାଇବା ପାଇଁ ଦୀର୍ଘ ଦିନ ଦାବି କରୁଥିଲୁ, ଅନ୍ୟମାନେ ନେଇଛନ୍ତି, ତେଣୁ ଆମକୁ ମଧ୍ୟ ଦିଆଯାଉ। ତେଣୁ ସଂଘ ଯେଉଁ ଆହ୍ୱାନ ଦେଉଛି ଏବଂ ସଂଘର ଯେଉଁ ବାର୍ତ୍ତା, ସବୁ ଶିକ୍ଷକ ନିଜର ଅଧିକାର, ଏ ଅଧିକାର ଆପଣମାନଙ୍କର ନିଜସ୍ୱ, ଏ ଅଧିକାର ପାଇଁ ଆପଣମାନଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ, ସ୍କୁଲ ଛାଡ଼ିବାକୁ ପଡ଼ିବ, ଦରକାର ହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ରାଜରାସ୍ତାକୁ ଆସିବା ଏବଂ ଆମେ ଦୀର୍ଘ ଦିନ ଧରି ବସିବା ଏକାଠି ହୋଇ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ଆମେ ସରକାରଙ୍କ ସହିତ ସେ ପର୍ଯ୍ୟନ୍ତ ସାଲିସ କରିପାରିବୁ ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଅବିଳମ୍ବେ ପ୍ରାଥମିକ ଶିକ୍ଷକଙ୍କର ଏ ନ୍ୟାୟୋଚିତ ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରନ୍ତୁ। ସମସ୍ତ ଶିକ୍ଷକମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୁଁ ମୋର ଏ ଆହ୍ୱାନ ବାର୍ତ୍ତା ସମାପ୍ତ କରିବା ପୂର୍ବରୁ ସଂଘଂ ଶରଣଂ ଗଚ୍ଛାମି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।